सखेती मत्वा प्रसभं यदुक्तं हे कृष्ण हे यादव हे सखेती अजानता महिमानं तवेदं मया प्रमादात् प्रणयेन वापि यच्छावहासार्थमासत्कृतोऽसि विहारसय्यासन भोजनेषु एकोऽथवाप्यच्युतस्तत्समक्षम् तत्क्षामये त्वामहमप्रमेयम्। बंधुगण, ভগবানঙ্কর অতুলনীয় শ্রেষ্ঠতা বর্ণনা করে অনেক শাস্ত্র মানকরে অনেক জিনিস বর্ণনা করা যাইছে। শ্রীমদ ভাগবতমরে উল্লেখ আছে, অহম এবাসম এবাগ্রে নান্যত কিঞ্চান্তরম বহি, অর্থাৎ মু পরম ব্রহ্ম সৃষ্টির সবু কিছু অটে, ମୋ ଉର୍ଦ୍ଧ୍ୱରେ କିଛି ନାହିଁ ଏବଂ ମୋଠାରୁ ଶ୍ରେଷ୍ଠ କେହି ନାହାନ୍ତି। ବାଲ୍ମୀକି ରାମାୟଣରେ ମଧ୍ୟ ଉଲ୍ଲେଖ ଅଛି, ତ୍ୱମଙ୍କାର ପରାତ୍ପର, ଯାହାର ଅର୍ଥ ହେଲା ଅନାଦି ଶବ୍ଦ ଓଁ ଆପଣଙ୍କର ପରିପ୍ରକାଶ ଅଟେ, ଆପଣ ଶ୍ରେଷ୍ଠତମଠାରୁ ଶ୍ରେଷ୍ଠତର ଅଟନ୍ତି। ନାରଦ ପଞ୍ଚରାତ୍ରରେ ମଧ୍ୟ ଉଲ୍ଲେଖ ଅଛି, ବାସୁଦେବ प्रह प्रभु, अर्थात श्रीकृष्ण हेउछंती अंतिम परम ब्रह्म। नारद पुराण रे मध्य उल्लेख अछि, न देवः केशवात् परः, अर्थात भगवान श्रीकृष्णक ठारु कौनसी देवता श्रेष्ठ नुहंती। एवं मनुस्मृति रे मध्य उल्लेख अछि, विद्यात् तं पुरुषं परम, ଅର୍ଥାତ୍ ଭଗବାନ ସମସ୍ତଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଏବଂ ସର୍ବୋପରି ଅଟନ୍ତି। କିନ୍ତୁ ପୂର୍ବରୁ ବର୍ଣ୍ଣନା କରାଯାଇଥିବା ପ୍ରକାରେ ପ୍ରେମ ଅତ୍ୟଧିକ ବୃଦ୍ଧି ଲାଭ କଲେ ପ୍ରେମୀ ପ୍ରେମାସ୍ପଦଙ୍କର ଔପଚାରିକ ସ୍ତୁତିକୁ ଭୁଲି ଯାଇଥାଏ। ଏହିପରି ଶ୍ରୀକୃଷ୍ଣଙ୍କ ପ୍ରତି ଅଗାଢ଼ ପ୍ରେମବଶତଃ ଅର୍ଜୁନ ତାଙ୍କର ସର୍ବୋଚ୍ଚ ସ୍ଥିତିକୁ ଭୁଲିଯାଇ ଅନେକ ଅଭୁଲା ଅନ୍ତରଙ୍ଗ ମୁହୂର୍ତ୍ତ ତାଙ୍କ ସହିତ ବ୍ୟତୀତ କରିଛନ୍ତି। ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରି ବର୍ତ୍ତମାନ ଅର୍ଜୁନ ବୁଝିପାରୁଛନ୍ତି ଯେ ଶ୍ରୀକୃଷ୍ଣ କେବଳ ତାଙ୍କର ମିତ୍ର ବା ସାଥୀ ନୁହନ୍ତି, ସେ ପରାତ୍ପର ଦିବ୍ୟ ତତ୍ୟ ଅଟନ୍ତି, ଯାହାର ସମ୍ମାନ ଦେବତା ଗନ୍ଧର୍ବ ସିଦ୍ଧ ମହାପୁରୁଷମାନେ ମଧ୍ୟ କରିଥାନ୍ତି। ତାଙ୍କୁ କେବଳ ନିଜର ସଖା ମନେ କରି ଧୃଷ୍ଟତାବଶତଃ ଅର୍ଜୁନ କେବେ ତାଙ୍କର ଅସମ୍ମାନ କରିପାରିଥାନ୍ତି ସେଇ କଥା ଭାବି ସେ ଅନୁତପ୍ତ ହେଉଛନ୍ତି। ମର୍ଯ୍ୟାଦା ଦୃଷ୍ଟିରୁ ସମ୍ମାନାସ୍ପଦ ବ୍ୟକ୍ତିମାନଙ୍କର ପ୍ରଥମ ନାମରେ ସେମାନଙ୍କୁ ସମ୍ବୋଧନ କରାଯାଏ ନାହିଁ। ଅର୍ଜୁନ ଏହା ଭାବି ବ୍ୟତୀତ ହେଉଥିଲେ ଯେ ନିବିଡ଼ତା ଦୃଷ୍ଟିରୁ ସେ ଭଗବାନଙ୍କ ସହିତ ନିଜକୁ ସମାନ ମନେ କରି ସ୍ନେହରେ କେତେବେଳେ ତାଙ୍କୁ ହେ ସଖା ହେ ସାଙ୍ଗ ଏବଂ ହେ କୃଷ୍ଣ ଇତ୍ୟାଦି ସମ୍ବୋଧନ କରୁଥିଲେ। ଶ୍ରୀକୃଷ୍ଣଙ୍କ ବ୍ୟକ୍ତିତ୍ୱର ଦିବ୍ୟତାକୁ ପାସରି ଦେଇ ସେ ଯାହା ବି ଦୃଷ୍ଟତା କରିଥାଇପାରନ୍ତି ସେଥିପାଇଁ ସେ କ୍ଷମା ଭିକ୍ଷା କରୁଛନ୍ତି। ଶିକ୍ଷା, ମୋର ସଖା ମନେ କରି ଆପଣଙ୍କୁ ହେ କୃଷ୍ଣ ହେ ଯାଦବ ମୋର ପ୍ରିୟ ସଖା କହି ମୁଁ ଧୃଷ୍ଟତା ପୂର୍ବକ ସମ୍ବୋଧନ କରୁଥିଲି। ମୁଁ ଆପଣଙ୍କ ଐଶ୍ୱର୍ଯ୍ୟ ବିଷୟରେ ନ ଜାଣି ଆପଣଙ୍କୁ ଅବଜ୍ଞା ପ୍ରଦର୍ଶନ ତଥା ଅଯାଚିତ ସ୍ନେହ କରୁଥିଲି। ପରିହାସ ଛଳରେ ଖେଳିବା, ବିଶ୍ରାମ କରିବା, ବସିବା, ଖାଇବା ଏକାନ୍ତରେ ବା ଅନ୍ୟମାନଙ୍କ ସମ୍ମୁଖରେ ମୁଁ ଆପଣଙ୍କର ଯେଉଁ ଅସମ୍ମାନ କରିଛି ସେସବୁ ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଥିଙ୍କିଂ ଅଫ୍ ୟୁ ଏଜ୍ ମାଇ ଫ୍ରେଣ୍ଡ ଆଇ ପ୍ରିଜମ୍ପ୍ଚସ୍ଲି ଆଡ୍ରେସ୍ଡ ୟୁ ଏଜ୍ ଓ କୃଷ୍ଣ ଓ ୟାଦବ ଓ ମାଇ ଡିଅର୍ ଫ୍ରେଣ୍ଡ ଆଇ ୱାଜ୍ ଇଗ୍ନୋରାଣ୍ଟ ଅଫ୍ ୟୋର୍ ମାଜେଷ୍ଟି।
showing negligence and undue affection, and if jestfully I treated you with disrespect while playing, resting, sitting, eating, when alone or before others, for all that I crave forgiveness. Hare Krishna.